ନାରୀକୁ ନାରୀ ବିବାହ କରିବେ, ପୁରୁଷକୁ ପୁରୁଷ ବିବାହ କରିବେ। କଣ କଳି ଶେଷରେ ଏହା ଘଟିବ? ମହାପୁରୁଷ କହିଲେ, 600 ବର୍ଷ ପୂର୍ବରୁ ମାଳିକା ପୋଥିରେ ସ୍ଥାନେ ସ୍ଥାନେ ଭୂମିକମ୍ପ ହେବ। ଏହି ସବୁ ପାପର କାରଣରୁ ହୋଇବ। ସମୟ ଆସିବ, ଏମିତି ପାପ କାର୍ଯ୍ୟ ଘଟିବ, ଯାହା କାନକୁ ଶୁଣିଲେ କଷ୍ଟ ହେବ। ମହାପୁରୁଷ କହିଲେ, ଅବିବାହିତା ଯୁବତୀ ବାପ ଘରେ ରହି ଭ୍ରୂଣ ହତ୍ୟା କରିବେ ଯେ ଗୁପତେ ସେ ଯାଇ। ତେବେ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ଏହା କଣ ମିଥ୍ୟା? ଆଜି ତାହା ସତ୍ୟ ହୋଇଛି ଆଜ୍ଞା। ଅବିବାହିତା ଝିଅମାନେ ମଧ୍ୟ ଭ୍ରୂଣ ହତ୍ୟା କରୁଛନ୍ତି। ଯାହା 600 ବର୍ଷ ତଳୁ ମହାପୁରୁଷ ଲେଖିଥିଲେ, ତାହା ଅକ୍ଷରେ ଅକ୍ଷରେ ସତ ହୋଇଛି। ଆଉ କଣ ହେବ? ଅସତୀ ନାରୀମାନେ ସତୀ ବୁଲାଇବେ। ସତୀ ନାରୀମାନେ ନିନ୍ଦା ଅପବାଦ ପାଇବେ ସମାଜରେ। ଅଚ୍ୟୁତାନନ୍ଦ କହିଲେ, କଳିଯୁଗ ଶେଷ ସମୟରେ ସ୍ତ୍ରୀମାନେ ସ୍ତ୍ରୀକୁ ବିବାହ କରିବେ, ପୁରୁଷମାନେ ପୁରୁଷଙ୍କୁ ବିବାହ କରିବେ। ଏହି କଥାକୁ ମହାପୁରୁଷ 600 ବର୍ଷ ପୂର୍ବରୁ ମାଳିକାରେ ଲେଖିଥିଲେ। ଆଜି ଦେଖନ୍ତୁ ତାହା ଘଟୁଛି କି ନାହିଁ। ଆଜି ତାହା ବହୁଳ ଭାବରେ ଘଟି ଚାଲିଛି। ଅଚ୍ୟୁତ କହିଲେ, ଏମିତି ସମୟ ଆସିବ, ପ୍ରକୃତି ମାନେ ପାଞ୍ଚ ଭୂତ, ବାୟୁ, ଅଗ୍ନି, ମାଟି, ପୃଥିବୀ, ଆକାଶ, ଏସବୁ ଏମିତି ତାଣ୍ଡବ କରିବେ, ମଣିଷର ଚେତା ହଜିଯିବ। ମହାପୁରୁଷ କହୁଛନ୍ତି, ହେ କଳିଯୁଗ ମଣିଷ, ମୋର ବୋଲ ମାନ, ସତ କହିଯା, ସାବଧାନ ହୋଇଯାଅ, ଠିକ ବାଟକୁ ପଳେଇ ଆସ, ନୀତି ନିୟମ ସଂସ୍କାର ସଭ୍ୟତାକୁ ମାନି ଚଳ। କହିଲେ, ଆଗକୁ ଏମିତି ସମୟ ଆସିବ, ମଣିଷ ଭିତରେ କୋକୁଆ ଭୟ ସୃଷ୍ଟି ହେବ। 60 ଅଙ୍କ ଯେତେବେଳେ ଚାଲିଥିବ, ସେହି ତିନୋଟି ରଢି ଶୁଭିବ। ଏହି ରଡିକୁ ଶୁଣିଲେ କାହାରି ଥୟ ରହିବ ନାହିଁ। କେହି ଏହି ତିନି ରଡିକୁ ସହି ପାରିବେ ନାହିଁ। ମହାପୁରୁଷ କହିଲେ, 5000 ବର୍ଷ ପରେ କଳିଯୁଗରେ ଏହିପରି ଅଘଟଣ ଅବ୍ୟବସ୍ଥାମାନ ଘଟିବ। ମାଳିକା କହି ଆପଣଙ୍କୁ ଡରାଇବାର ଆମର ଉଦ୍ଦେଶ୍ୟ ନୁହେଁ ଆଜ୍ଞା। ଆପଣମାନଙ୍କୁ ସାବଧାନ କରାଇବା କେବଳ ଆମର ଲକ୍ଷ୍ୟ। ଏହି ସବୁ କଥା ଆମେ କହୁନାହୁଁ, ଯାହା ମାଳିକାରେ ବର୍ଣ୍ଣିତ ଆମେ ତାକୁ ହିଁ କହୁଛୁ।